ଭଦ୍ରକ ଜିଲ୍ଲାର ଧାମନଗର ଥାନା ଦଳାଙ୍ଗ ପଞ୍ଚାୟତ ଜାହାଙ୍ଗୀର ଅଞ୍ଚଳରେ ରାଜନୈତିକ ଆକ୍ରୋଶରୁ ଜଣେ ଯୁବକକୁ ପିଟିପିଟି ହତ୍ୟା କରାଯାଇଥିବା ତାଙ୍କ ସମ୍ପର୍କୀୟମାନେ ଥାନାରେ ଅଭିଯୋଗ କରିଛନ୍ତି। ମୃତକ ଜଣକ ହେଉଛନ୍ତି ଜାହାଙ୍ଗୀର ଅଞ୍ଚଳର ପ୍ରତାପ ଚନ୍ଦ୍ର ରାଉତ। ତେଣୁ ଧାମନଗର ଥାନାରେ ଏ ନେଇ ଅଭିଯୋଗ ହେବା ପରେ 17 ଜଣଙ୍କ ନାମରେ ହତ୍ୟା ମାମଲା ରୁଜୁ କରି ପୋଲିସ ଏହାର ତଦନ୍ତ କରୁଛି। ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ।